ଏଟିଏମ୍ ଲୁଟ୍ ପଛରେ ଅନ୍ତଃରାଜ୍ୟ ଲୁଟେରା, ଜନଗହଳିଠୁ ଦୂରରେ ଥିବା ଏଟିଏମ୍କୁ କରୁଛନ୍ତି ଟାର୍ଗେଟ୍। ଶନିବାର ଓ ଛୁଟି ଦିନରେ ଲୁଟ୍ ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ରାଜଧାନୀରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାସ ପରେ ଇନ୍ଫୋସିଟି ଅଞ୍ଚଳର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇଛି। ଘଟଣାକୁ ତିନି ଦିନ ପୂରିବା ପରେ ମଧ୍ୟ ଲୁଟେରାଙ୍କର ଟେର୍ ପାଉନି ପୋଲିସ। ଏଟିଏମ୍ର ସିସିଟିଭି ଅଚଳ ଥିବାରୁ ଲୁଟ୍ ଘଟଣାର ଖିଅ ପାଉନାହିଁ ପୋଲିସ। ଅନ୍ୟପଟେ ଭୁବନେଶ୍ୱରରେ ଏଟିଏମ୍ ଗୁଡ଼ିକର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଏଟିଏମ୍ରେ ସୁରକ୍ଷାକର୍ମୀ ନିୟୋଜିତ ନହେବା, ଲୁଟ୍ ବେଳେ ଆଲାର୍ମ ନବାଜିବା ଏବଂ ସିସିଟିଭି କାମ ନକରିବା ଲୁଟେରାଙ୍କୁ ସୁହାଉଛି। ଏହା ସହ ବର୍ତ୍ତମାନ ସମୟରେ ପୋଲିସର ଢିଲା ପେଟ୍ରୋଲିଂ ବି ଲୁଟ୍ ପାଇଁ ସୁଯୋଗ ସୃଷ୍ଟି କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଟିଏମ୍ ଲୁଟ୍ ପଛରେ ଅଛି ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ୍ ହାତ। ପୂର୍ବରୁ ଶାବଳ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବା ବେଳେ ଏଥର କିନ୍ତୁ ଗ୍ୟାସ୍ କଟରରେ ଅତି ଚାଲାକିରେ ଲୁଟି ନେଇଛନ୍ତି ଲୁଟେରା। ସବୁଠୁ ବଡ଼ କଥା ହେଉଛି, ଲୁଟ୍ ବେଳେ ନା ସାଇରନ୍ ବାଜୁଛି, ନା କୌଣସି ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ନା କୌଣସି ସୁରକ୍ଷା ପାଇଁ ବ୍ୟବସ୍ଥା ଅଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଇଏ ଅନ୍ତଃରାଜ୍ୟ ଗ୍ୟାଙ୍ଗ୍ ଲୁଟେରା ଆଉ ଗୋଟିଏ ଏଟିଏମ୍ ଲୁଟିବା ପୂର୍ବରୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚୁଛି, ନା ଆଉ ଗୋଟିଏ ଏଟିଏମ୍ ସେ ପୁଣି ଥରେ ଲୁଟୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଅନ୍ୟପଟେ ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ କହିବା କଥା, ଏଟିଏମ୍ ଗୁଡ଼ିକରେ ମାଇକ୍ରୋ ଚିପ୍ର ବ୍ୟବସ୍ଥା କରାଯାଉ, ଯାହାଫଳରେ ଲୁଟ୍ କରିବା ପରେ କ୍ୟାସ୍ ବକ୍ସ ପାଖରେ ଅତି ସହଜରେ ପହଞ୍ଚି ପାରିବେ ପୋଲିସ। ପୂର୍ବରୁ ଏଟିଏମ୍ ଲୁଟ୍ ବେଳେ ଶାବଳରେ ତାଡ଼ିବା ସହ ଅନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା। ଗ୍ୟାସ୍ କଟରରେ କାଟିବା କାର୍ଯ୍ୟ ପେସାଦା ଲୁଟେରା କରିପାରନ୍ତି। ଏହି ଲୁଟ୍ କାର୍ଯ୍ୟରେ ଏଟିଏମ୍ ସମ୍ପର୍କିତ ଜ୍ଞାନ ଥିବା କିଛି ଲୋକଙ୍କର ମଧ୍ୟ ହାତ ଥାଇପାରେ। ଯେ ଏଟିଏମ୍ କାଉଣ୍ଟର ଗୁଡ଼ିକରେ ସିସିଟିଭି ବ୍ୟତୀତ ସେଥିରେ ମାଇକ୍ରୋଚିପ୍ ସେଭଳି ଭାବରେ ଲଗାଯାଉ, ଯଦି କେହି ତାକୁ କାଟିବା ପାଇଁ ଚେଷ୍ଟା କରନ୍ତି, ତାକୁ ମ୍ୟାନହ୍ୟାଣ୍ଡଲିଂ କରିବା ପାଇଁ ଚେଷ୍ଟା କରନ୍ତି, ତା'ର ଖବରଟା ସାଙ୍ଗେ ସାଙ୍ଗେ ନିକଟସ୍ଥ ଥାନା PCR ଭ୍ୟାନ୍ ପାଖକୁ ପଳାଇଯିବ, ଯାହାଫଳରେ କି ସେମାନେ ଟ୍ରାକିଂ କରିବେ ଏବଂ ସେଇଟାକୁ ଆସି ପହଞ୍ଚିବେ। କ୍ୟାସ୍ ଯେଉଁ ଭିତରେ ରହୁଛି ଏଟିଏମ୍ କାଉଣ୍ଟର ଭିତରେ, ସେ କ୍ୟାସ୍ ଗୁଡ଼ିକ କ୍ୟାସ୍ର ଯେଉଁ ବକ୍ସ ଗୁଡ଼ିକ ସେଥିରେ ମାଇକ୍ରୋଚିପ୍ର ବନ୍ଦୋବସ୍ତ କରାଯାଉ, ତାକୁ ନେଇକରି ଯିଏ ଯୁଆଡ଼େ ଯିବେ ସେତେବେଳେ ମଧ୍ୟ ସେମାନେ ଧରା ପଡ଼ିଯିବେ। ଲୁଟ୍ ପଛରେ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ୍। ବର୍ତ୍ତମାନର ଆର୍ଥିକ ମାନ୍ଦା ପରିସ୍ଥିତିରେ ଆଗକୁ ଏହି ଲୁଟେରାଙ୍କ କାର୍ଯ୍ୟକଳାପ ପୂର୍ବରୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।